तेरा भीतरे जेन्हे अपूर्व नारी टोप चौरा अछि तो देहे पूरी तो देहे पूरी ठीके मु कहुअछि करम कथा ठीके तो देहे अछि शून्य देवता ଠିକି ଯିବୁଟି ଠିକ ମୁଣ୍ଡେ ପଡ଼ିଲେ ଠିକେ ଗୁରୁଙ୍କୁ ସେବା କରତୁ ଭଲେ ଡାକି କହୁଛି ମନ ଭଜ ଗୋବିନ୍ଦ ଡରି ଜଞ୍ଜାଳ ଯାଉ ତୋହର ଦ୍ରୁତ ଡେରି ଥାନ୍ତି ଶ୍ରବଣ ଭକ୍ତ ଡାକକୁ ଡଙ୍ଗା ଯେହ୍ନେ ଜଳରେ ଚାହେଁ ପଛକୁ ଢୋଲ ଯେ ସନେ ଢାଉଁ ବାଜଇ ଢାଳେ ତହିଁ ଭିତରେ କିଛି ହିଁ ନାହିଁ ଢାଙ୍କି ରହିଛି ଦେହ ସବୁଟି ତୁଚ୍ଛ ଟଳି ପଡ଼ିଲେ ସବୁ ହେବଟି ମିଛ ଏଣେ ତୁ ଦେଇଥିଲେ ତେଣେ ପାଇବୁ ଅଣ ଆୟତ ବେଳେ କି ଘେନି ଯିବୁ ଅଣନିଶ୍ୱାସୀ ହୋଇ ରହିବୁ ଦିନେ ଅନେକ ଦୁଃଖ ଦେବେ ଯମ ଭୁବନେ ତୁ ଯେବେ ବୋଲୁ ମୋର ଅର୍ଜିଲା ଧନ ଦେହ ନୁହେଁ ତୋହର ଦେଖ ଏ ମାନ ତୋହରି ସଙ୍ଗୁ ମନ ଗଲେଣି କେତେ ତୁ ମିଥ୍ୟା କଥାକୁ ତ ଯାଉ ପରତେ ଥିଲେ ଏ ସଂସାରରେ ଯେତେ ନୃପତି ଥୟ କରିକେ ଭୋଗ କଲା ଏ ପୃଥ୍ୱୀ ଥୋଇଲା ଧନ ତୋର ଖଣ୍ଟ ଖାଇବେ ଥାନେ ତୋହର ଘର କରି ରହିବେ ଦେହେ ପୂରିଛି ତୋର ଅଶେଷ ରୋଗ ଦିନ ଚାରିକି ସିନା ଏ ସୁଖ ଭୋଗ ଦଣ୍ଡେ ହେଁ କେହି ତୋତେ ରଖିବେ ନାହିଁ ଦଣ୍ଡୁ ଯେ ଥିବେ ଯମ ଡଗର ଯହିଁ ଧର୍ମ ଅଧର୍ମ କଥା ନ ଜାଣୁ ତୁହି ଧନ୍ଦି ହେଉଛୁ ଧନ ଅର୍ଜିବା ପାଇଁ
ଧୋକା ରଖିଲେ ଧନ୍ଦା ଫିଟିବ ନାହିଁ। ଧର୍ମରେ ଆତଯାତ ହେଉଛି ମହିଁ, ହେଉଛି ମହିଁ। ନିନ୍ଦିତ କର୍ମ କଲେ ନିନ୍ଦା ପାଇବୁ, ନରକେ ପଡ଼ି କେତେ ଦୁଃଖ ସହିବୁ, ଦୁଃଖ ସହିବୁ। ନିମିଷ ମାତ୍ର ମୁଖେ ନ ବୋଲୁ ହରି, ନାଶ ହେତୁକୁ କିମ୍ପା ଧରୁ ଆବୋରି, ଧରୁ ଆବୋରି। ପାହିଲେ ନିଶି ଯେହ୍ନେ ରବି ଉଦୟ, ପଦ୍ମଲୋଚନ ସବୁ ଦେହେ ଉଦୟ, ଦେହେ ଉଦୟ। ପ୍ରଭୁଙ୍କୁ ଆଶ୍ରେ କର ତରିବୁ ଯେବେ, ପାଦ ପଦ୍ମରେ ଚିତ୍ତ ଦିଅତୁ ଲବେ, ଦିଅତୁ ଲବେ। ଫୁଲ ଯେ ସନେ ଫୁଲେ, ଫୁଲେ ବିହରେ, ଫୁଲ ସମୀରେ ଆଉ ନ ଦିଶେ ତାରେ, ନ ଦିଶେ ତାରେ। ଫଳ ସଂସାରେ ଲାଭ ହରି ଭଜନ, ଫାଶ ଲଗାକୁ ଜମା କରୁଛୁ ଧନରେ, କରୁଛୁ ଧନ। ବେଳକୁ ବେଳ ତୋତେ କହୁଛି ମୁହିଁ, ବାନ୍ଧିଣ ନେବେ ଯମ କି ଦୁଃଖ ଦେଇ, କି ଦୁଃଖ ଦେଇ।